ଶୁଭୁଛି? ତମେ ତ ମତେ ଏ ମାସରେ କାହିଁ ପଇସା ଦେଲନି? ମୁଁ ଘର ଖର୍ଚ୍ଚ କେମିତି କରିବି? ପୁଣି ସଉଦା ଆସିବ, ବହୁତ ସାରା ଜିନିଷ ଆସିବ, କେମିତି କରିବି ସବୁ ଜିନିଷ? ମତେ ପଇସା ଯଦି ଆଜି ଆସିକି 13 ତାରିଖ ହେଲାଣି, ଏପର୍ଯ୍ୟନ୍ତ ମତେ କିଛି ବି ପଇସା ଦେଇନ। ମୁଁ ପୁରା ବିଲ୍ ହିଁ କରିଦେଇଛି, ପୁରା ସବୁ ଡିଟେଲ୍ସ ଲେଖି ଦେଇଛି, ଆମର କଣ କଣ ଦରକାର, କଣ କଣ ଆସିବ, କଣ କଣ ନ ଆସିବ। ତ ମତେ ଜଲ୍ଦି ପଇସା ଦିଅ, ମୁଁ ସବୁ ଯାଇ ଜିନିଷ କିଣି ନେଇ ଆସିବି। କିଛି ବାଜ୍ୟ ଖର୍ଚ୍ଚ କରିନି, ମୁଁ ସବୁ ଯାହା ଦରକାର ଆମର ମୁଁ ସେତିକି ହିଁ ଲେଖିଛି। ଯେମିତି କି ଫିସ୍, ତାପରେ ପୁଅ ପାଇଁକା ତାର ଯାହା ବି ଆବଶ୍ୟକତା ଜିନିଷ ସେଟା ବି କରିଛି। ତାପରେ ଆମ ଗ୍ରୋସରୀ ବିଲ୍ କରିଛି, ଗ୍ରୋସରୀ ଆସିବ ସେଥିପାଇଁକା ବି କିଛି ପଇସା ରଖିଛି। ଆମର ଘରର ପରିବା ଆସିବ, ଗ୍ୟାସ୍ ଆସିବ, ଇଲେକ୍ଟ୍ରିକ୍ ବିଲ୍ ଏସବୁ ପାଇଁ ବି ମୁଁ ଅଲଗା କରିଦେଇଛି। ଆଉ ବିଶେଷ କିଛି କରିନି। ଆଉ ତମର ବି ଯାଉଛ ନା, ତମ ପାଇଁକା ତମର ତେଲ ବି ପକେଇବ ଗାଡ଼ିରେ, ତ ତେଲ ପାଇଁକା ବି ଅଲଗା ପଇସା ରଖିଦେଇଛି। ତମର ବି ଅଲଗା କିଛି ଖର୍ଚ୍ଚ, ତମ ପାଇଁକା ବି କିଛି ଅଲଗା ଖର୍ଚ୍ଚ ରଖିଛି। ତାପରେ ଆମର LIC ବି, ପୁଅ ନାଁରେ LIC ବି କିଛି ଡିପୋଜିଟ୍ କରାହଉଛି, ତ LIC ପାଇଁକା ବି ପଇସା ବାହାର କରିଛି। ଆମ ହେଲ୍ଥ ଇନ୍ସୁରାନ୍ସ ପାଇଁକା ବି ପଇସା ମୁଁ ବାହାର କରିଦେଇଛି। ଏସବୁ ଖର୍ଚ୍ଚ ବାହାର କରିସାରିଲା ପରେ ଆମର ତମ ସାଲାରୀର 10% ମୁଁ ଏକ୍ସଟ୍ରା ବାହାର କରି ରଖିଦେଇଛି, ସେଟା ଆମର ସେଭିଂ ପାଇଁକା ରଖିଦେଇଛି। ଆଉ ଗୋଟେ କଥା ମୁଁ ତମକୁ କହିନି, ସେଟା ମୁଁ ତମକୁ ନ କହିକି ସେ ଜିନିଷ ମୁଁ ମୋ ପାଇଁକା ନେଇ ଆସିଛି। ମୋ ପାଇଁ ତ ନୁହଁ, ଆମ ପାଇଁକା ନେଇ ଆସିଛି। ଗୋଟେ ମିନିଟ୍ ଅପେକ୍ଷା କର। ତ ଯେହେତୁ ମୁଁ ଆମର ହର୍ବାଲ ଲାଇଫ ରୁ ପ୍ରଡକ୍ଟ ମୁଁ ୟୁଜ କରୁଛି, ତ ଏସବୁ ନ୍ୟୁଟ୍ରିସନ ମୁଁ ମୋ ପାଇଁକା, ତମ ପାଇଁକା, ପୁଅ ପାଇଁକା ସବୁ ମୁଁ ନେଇ ଆସିଛି ଏ ମାସ ପାଇଁକା। ତମେ ମତେ ପଇସା ଦେଇନ, କିନ୍ତୁ ମୋ ପାଖରେ ଆର ମାସର କିଛି ସେଭିଂ ଥିଲା ଯୋଉଟା କି ମୁଁ ନେଇ ଆସିଛି। ତ ଏଟା ବି ଆମ ପାଇଁକା ନିହାତି ଜରୁରୀ। ତ ମୁଁ ପୁରା ଗୋଟେ ମାସ ପାଇଁକା ମୁଁ ନେଇ ଆସିଛି ଅଲରେଡି ଆମ ପାଇଁକା। ଆଉ ଏ ମାସରେ ବି ସାବିତ୍ରୀ ଅଛି, ତମେ ମୋ ପାଇଁ ଗୋଟେ ଭଲ ଲୁଗାଟେ ହିଁ ଦବ। ଶାଢୀ ଦବ, ଲୁଗା ମୋର ଦରକାର ନାହିଁ। କାହିଁକି ନା ହଁ, ବାପା ଘର ଲୋକ ପଇସା ଦେବେ, କିନ୍ତୁ ତମେ ବି ତା ଦେହରେ କିଛି ଇନକ୍ଲୁଡ କରିବାକୁ ପଡିବ। ମୁଁ ଗୋଟେ ଭଲ ଲୁଗା କିଣିବି, ବେଶୀ କିଛି ମାଗୁନି। ତମେ ଭାବୁଛ କି କିଛି ଆମର ସର୍ଟେଜ ପଡିବ କି? ମୁଁ ମୋ ପାଖରେ ସେଥିରୁ କିଛି ସେଭିଂ ରଖିଛି। ଆଉ ଗୋଟେ ଜିନିଷ ରଖିଛି, ମୋର କୁମ୍ପି ପିଗି ବ୍ୟାଙ୍କ। ଏଟାରେ ମୁଁ ସବୁ ମାସରେ କିଛି କିଛି ପଇସା ସେଭିଂ କରି ରଖେ। ୟା ଛଡା ଅଲଗା ବି ମୁଁ ପଇସା ସେଭିଂ କରି ରଖେ, ଯାହାକି ଆମର ମାସ ଶେଷକୁ କିମ୍ବା ଆମ ପାଖରେ କିଛିଟା ସଞ୍ଚିତ ଧନ ରହିବା ଦରକାର, ଯାହାକି କିଛି ଇମର୍ଜେନ୍ସି କାମରେ କିମ୍ବା କୌଣସି ସୁବିଧା ଅସୁବିଧାରେ ଆମର ସାହାଯ୍ୟ ହବ, ଆମକୁ ହେଲ୍ପ କରିବ। କୌଣସି ପ୍ରକାର ଅସୁବିଧାରେ ଆମକୁ ପକେଇବାକୁ ଦେବନି। ଆଜ୍ଞା ହଁ, ଏହିପରି ବାଜ୍ୟ ଖର୍ଚ୍ଚ କରିବା ଅପେକ୍ଷା ଆମେ ନିହାତି ଭାବରେ ସବୁ ମାସରେ କିଛି କିଛି ସଞ୍ଚିତ କରି ପଇସା ରଖିବା ଦରକାର। ନିଜ ଇନକମର 10% ନିଜ ଫ୍ୟାମିଲି ପାଇଁକା ରଖିବା ଦରକାର। କେବେ ବି କୌଣସି ସମୟରେ ବିପଦ ଆସିପାରେ, ସେଥିପାଇଁ ବିପଦ ଆସିବା ପୂର୍ବରୁ ଆମେ ତା ପାଇଁ ସଚେତନ ହବା ଦରକାର। ପଇସାର ତ ଆବଶ୍ୟକତା ନିହାତି ଭାବରେ ଆମ ଜୀବନରେ ରହିଛି, ତ ସେ ପଇସା କେମିତି ଜରୁରୀକାଳୀନ ପରିସ୍ଥିତି ପାଇଁକା ଆମକୁ ସଞ୍ଚିତ କରିବା ଦରକାର, ସେଟାକୁ ବି ଜାଣିବା ଦରକାର ଅଛି। ମନି ମ୍ୟାନେଜମେଣ୍ଟ କେମିତି କରିବା, ବାଜ୍ୟ ଖର୍ଚ୍ଚ ନ କରି, କିଛି ଆଲତୁ ଫାଲତୁ ଜିନିଷ ନ କିଣି ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ପିଲା ପାଇଁ କିଛି ପଇସା ସେଭିଂ କରି ରଖିବା। ଏବଂ ପଇସାକୁ ଏମିତି ଜାଗାରେ ୟୁଟିଲାଇଜ କରିବା ଯୋଉଟା କି ଆମ ପାଇଁ ବେନିଫିଟ ରହିବ। ଯେମିତି କି ଆମ ହର୍ବାଲ ଲାଇଫ ନ୍ୟୁଟ୍ରିସନ, ଯୋଉଟା କି ଆମେ ସେଠି ଆମ ମନିକୁ କିଛି ଭାବରେ ଆମ ପଇସାକୁ ଇନଭେଷ୍ଟ କରିବା, କିମ୍ବା ଆମ ପାଇଁ କିଛି ଜିନିଷ ଆଣିଲେ ଯୋଉଟା କି ଆମେ ସୁସ୍ଥ ରହିବା। ସୁସ୍ଥ ରହିଲେ ଆମକୁ ବାରମ୍ବାର ମେଡିକାଲକୁ ଯିବାକୁ ପଡିବନି, ଯୋଉଟା କି ଅନେସେସରି ପଇସା ବି ଆମକୁ ସାରିବାକୁ ପଡିବନି। ଆଉ ଏମିତି କିଛି କିଛି ପଇସା ସେଭିଂ କରି ରଖିବାକୁ ପଡିବ, ଯୋଉଟା କି ଆମକୁ ଆଗାମୀ ସମୟରେ ଆମକୁ ସାହାଯ୍ୟ ନିହାତି ଭାବରେ ଦବ। ମନେ ରଖିବାର କଥା, ନିଜ ଇନକମର 10% ନିହାତି ଭାବରେ ସେଭିଂ ରଖିବା କଥା। ହେଲ୍ଥ ଇନ୍ସୁରାନ୍ସ କିମ୍ବା କୌଣସି LIC ଏସବୁ ଜିନିଷ ବି କରିବା କଥା, ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ପିଲାଙ୍କ ପାଇଁକା। ଥ୍ୟାଙ୍କ ୟୁ।